जय जगन्नाथ साଙ୍ଗମାନେ शुभ संध्या प्रबल थंडा को जर कथा भी कहीपारे काली ब्लॉग बंद था आज भावुँ भिडियोटी पकईबी तो आपने निश्चिंत प्रकार देखिए आ निश्चिंत आप मतामत देवे आज बेंच टी या घर जेकोसी चलती कम बर्तमान पे चल देखा बेंचटा के मिस्त्री या पाखापाखि कम्प्लीट हवा हो ହେଇନି ଆଉ କିଛି ସମୟ ଲାଗିବ କମ୍ପ୍ଲିଟ୍ ହେବା ପାଇଁ ତାହେଲେ ଦେଖିବା କ'ଣ କ'ଣ ହେଉଛି ମିସ୍ତ୍ରୀ ଲୋକ ଛୋଟ ଗୋଟେ ଦେଇଦିଅ ଖାଲି ବେଞ୍ଚଟା ତିଆରି ହେବ ତ କେତେ ଟଙ୍କା ହେଉଛି କାମ ହେବ ସେଠି ଇଏ ହେବ କି କ'ଣ ହେଉଛି ସେ କାହିଁ କିଛି ଆସିନି ଏପର୍ଯ୍ୟନ୍ତ ଶୁଣା ହେଉଛି କ'ଣ ହଁ ହଁ 5T ତ ଲାଗୁ ହେଇଗଲାଣି ଅଲରେଡ଼ି କୁଆଡ଼େ କିରେ ଏଇଟା କ'ଣ ସେଠି ଫୋପାଡ଼ି ଦେଲେ ସେଇଟା ଚା ପିନ୍ଧି ଟ୍ୟୁସନ୍ ଯା बाय बाय এটা খালি রন্দা মরা হতো নাকি काली जिए दिला तोर कौन हसारी आज सिए बाछिनेला पंजुरी सपन सरी जिए राखिदेला सारी ततलालु हरे पुणी आखिदेला भरी सेमिति का प्रिया पाई टुकुड़ा टुकुड़ा जो घर पड़ी जाओ आंटी तू कह खुदा तू भूली जा से पूछो बढ़िया पे हाँ नहीं हमार तो खीर होता है କ'ଣ ଆଉ ପଇସା ପତ୍ର ସୁବିଧା ହେବନି କ'ଣ ମୁଁ ତ ବେପାର ଯାଉନି ମାସେ ହେଲାଣି ଆଉ କାହିଁକି ହେ ଏପଟ ସେପଟ ହେଉଛି ଆଉ କ'ଣ 3ଟାରେ ଆଜି କାମ ସରିଲା ମୁଁ କ'ଣ କରିବି କ'ଣ କାମ କରିଥିଲ କି ସେଇ ଏପଟ ସେପଟ କାମ ମୁଁ କାଲି ନେଇକି ଇଞ୍ଜେକ୍ସନ୍ ନେଇକି କାମ ଠାକୁର ପୂଜାପୂଜି ଆସିଲେ କଲି ତାପରେ ଆଉ କ'ଣ ପଳେଇବି ସେମିତି ଖରାବେଳେ କ'ଣ କିଏ ଦେବ ଖାଇଲା ପିଇ ସାରିଲା ବେଳକୁ 3ଟା ମୁଁ ଆଉ କାଲି ବେପାର ଯିବି କ'ଣ ସେଇଟା କ'ଣ ଷ୍ଟୁଲ୍ ହେଉଛି ନା ବେଞ୍ଚଟା ଭାଙ୍ଗିଗଲା ସେ କାଲି ଯେଉଁ ବସୁନଥିଲ ମନା କଲି ଭାଙ୍ଗିଗଲା ଏଇଟା ଭାଙ୍ଗିରେ ଯାଉଛି ବସିବ ଭାଙ୍ଗିଯିବ ଆଉ କେତେ ଲୋକ ଆଉ ଗୋଟେ ସେଇଟା ରହିବ ଆଉ ଗୋଟେ ନୂଆ ସେଇଟା ରହିବ ଏଇଟା ଆଉ ଗୋଟେ କରିଦେବା ଏଇଟା ପ୍ରାୟ 10 ବର୍ଷ ଖଣ୍ଡେ ହେଇଗଲା ଏଇଟା ପଡ଼ିଯିବ ଏଇଟା ଆର ଆଉ କିଛି ହେବନି ଏଇଟା 2ଟା କିଣିଲେ କେତେ ଟଙ୍କା ପଡ଼ିଲା ଦୁଇଟା ଟୋଟାଲ୍ ତ 600 କେତେ ନେଲା 70 ନା ସେ ପଟାଟା ଏ ଦୁଇଟା ଅପେକ୍ଷା ସିଏ ଯିବ ନା ଆମେ ଅପେକ୍ଷା ସାଙ୍ଗ ହେଇଯିବେ ନା କ'ଣ 2 ଜଣ
ଯଦି ସିଏ ନେକେ ଯିବ ହରି ବୁଢ଼ା ଇଏ ଏଇଠି ରଖିଦିଅ ଏଇଠି ରଖିଦେଇକି ଆସିବ ବୁଢ଼ା ଗଲେ ଯଦି ବିଚାର ଏବେ ଯିବେ ସେ ହଁ କିଏ ଏ କୁଆଡ଼େ ଯିବେ ଆମ ସାଙ୍ଗେ ଘରକୁ ମୁଁ ପଳେଇବି ମୁଁ କାଲି ଘଣ୍ଟାଏ ଲାଗିବ ଆସି କରିଦେବି ଆଉ କରିଦେଉନ କେତେ ଲାଗିବ କିଛି ଟେନସନ୍ ନିଅନି କି ଭାବ ନାହିଁ କି ମୁଁ 2 ଦିନ ଆଜି ମୁଁ 2 ଦିନରେ ମଜୁରୀ ଆଣି ମୁଁ ସେମିତି ଭାବିନି ବା ହଇରାଣଟା କଲା ଆମକୁ କାଲି 10ଟା କେତେବେଳେ ପକେଇବ ମୁଁ ଶୀଘ୍ର ପଳେଇବି କଣ ଗୋଟେ କହିଲାଣି ସେ ଜମା ଭଲ ହଇରାଣ ଥିଲା ଭଲ କହିଲ ଖାଲି ଟୁକୁରୁ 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 ଶୁଣୁଛି